ଜୟ ମତେ ଜଗନ୍ନାଥ। ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଲା। ସେପଟୁ ସେ କହିଲେ, ତମ ନାଁ ଦୀପ୍ତି? କହିଲି, ହଁ, ମୋ ନାଁ ତ ଦୀପ୍ତି, ବଟ୍ ଆପଣ କେମିତି କହିଲେ, ଜାଣିଲେ? ତମ ନାଁରେ ଗୋଟେ ପାର୍ସଲ ଆସିଛି। ମୁଁ କହିଲି, ମୁଁ ତ କିଛି ଅର୍ଡର କରିନଥିଲି, କି ପାର୍ସଲ? ସେଥିରେ ବମ୍ ଫମ୍ ନାହିଁ ତ? କହିଲେ, ନା ନା, ସେମିତି କିଛି ନାହିଁ, ଏ ପାର୍ସଲଟା ତମ ପାଇଁ ୟୁଟ୍ୟୁବରୁ ଆସିଛି। କହିଲି, ୟୁଟ୍ୟୁବରୁ? ମୋର ତ ମାତ୍ର 1400 ସବସ୍କ୍ରାଇବର, ଆଉ ୟୁଟ୍ୟୁବରୁ ମୋ ପାଇଁ କଣ ଏମିତି ଆସିଛି? ସେ ଅଙ୍କଲ ଜଣକ କହିଲେ, ଏଇଥିରେ 10,000 ଟଙ୍କା ଅଛି। ହଉ, ଏତେ କଥା ନ ଭାବି ଏବେ ତମ ଆଡ୍ରେସଟା ଦିଅ, ମୁଁ ଘରେ ଯାଇ ତମ ପାର୍ସଲ ଦେଇ ଦେଇ ଆସିଲେ ସେଇଠି ତମେ ନିଜେ ଦେଖିଦବ। ତାପରେ ଭାବିଲି, ଛାଡ, ଆଡ୍ରେସଟା ଦେଇଦିଏ। ଆଡ୍ରେସଟା ଦେଇଦେଲେ ବି ମୋର କଣ ଯିବ? ଥୋଡି ନା ସେ ଓଟିପି। ଆଡ୍ରେସ ଦେବାର କିଛି ଟାଇମ ପରେ ମୋ ପାଖକୁ ମୋ ପାର୍ସଲ ଆସିଗଲା। ଆଉ ମୁଁ ପାର୍ସଲ ଖୋଲି ଦେଖେ ତ ସତରେ ମୋ ପାଖରେ 10,000। ତାପରେ ମୁଁ ତ ଖୁସିରେ ପାଗଳ ଭଳିଆ ଗଡିବାକୁ ଲାଗିଲି। ଖୁସିରେ ଗଡୁ ଗଡୁ ମୁଁ ତ ଖଟରୁ ହିଁ ଗଡି ପଡିଲି ଆଉ ମୋ ନିଦଟା ଠକ୍ କିନା ଭାଙ୍ଗିଗଲା। ମୁଁ ଆଖି ଖୋଲି ଦେଖେ ତ ମୋ ହାତରେ 10,000 ବାଲା ପାର୍ସଲ ତ ନାହିଁ, କିନ୍ତୁ ମୋ ମାଙ୍କ ହାତରେ ଝାଡୁଟେ ଅଛି। 10,000 ଟଙ୍କା ତ ଗଲା, କିନ୍ତୁ ତମେ ମାନେ ଚାହିଁଲେ 10,000 ସବସ୍କ୍ରାଇବର ମୋ ହାତରେ ଥିବ।